ହାଇ ହ୍ୟାଲୋ ନମସ୍ତେ, କେମିତି ଅଛନ୍ତି ସମସ୍ତେ? ସ୍ୱାତି ବ୍ଲକକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭଲରେ ତ କେହି ନାହାନ୍ତି, କାହିଁକି ଇଏ ଯେଉଁ ଗର୍ମୀ ପଡ଼ିଛି, ଟେମ୍ପରେଚର୍ ଏତେ ହୋଇଯାଉଛି ଯେ ସମସ୍ତେ ଅସୁସ୍ଥ ଅନୁଭବ କରୁଛନ୍ତି। ଶାନ୍ତିରେ ଟିକେ ରହି ବି ପାରୁନାହାନ୍ତି, କୁଆଡ଼େ ଯାଇ ବି ପାରୁନାହାନ୍ତି। ଯଦି ଆପଣମାନେ ଚାହୁଁଛନ୍ତି ଟିକିଏ ସେଥିରୁ ଆଶ୍ୱସ୍ତି ପାଇବା ପାଇଁ, ତାହେଲେ ବୁଲିବାର ସବୁଠୁ ବେଷ୍ଟ ଜାଗା ହେଉଛି ଆମର ମଲ୍। ଯଦି ଆମେ ମଲ୍ ଚାଲି ଯାଉଛୁ, ସେଇଠି ଆରାମସେ ବୁଲିବାଲିକି ଏନ୍ଜୟ କରିକି ଆସିବୁ। ତେଣୁ ଆମେ ତ ବୁଲିବା ପାଇଁ ଯାଇନୁ, ଆପଣମାନଙ୍କୁ ବତେଇ ଦେଉଛି। ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ଏଇ ଟାଇମ୍ରେ, ଏଇଟା ହେଉଛି ବେଷ୍ଟ ମୌକା, ଆପଣମାନେ ଯାଇକି ସପିଂ କରିପାରିବେ। ଏଇଟା ଯେଉଁ ଆମେ ଦେଖାଉଛୁ, ଏଇଟା ଆମର ସମର ସପିଂ ବ୍ଲକ୍ଟି। ଆମେ ସମର ସପିଂ କରିବା ପାଇଁ ବାହାରି ଆସିଥିଲୁ। ପ୍ରଥମେ ତ ଆମେ ନୟାପଲ୍ଲୀର V2 ମଲ୍କୁ ଯାଇଥିଲୁ। ରିସେଣ୍ଟ ମୁଁ V2ର ଭିଡ଼ିଓ ଛାଡ଼ିଥିଲି। ଆକ୍ଚୁଆଲି ଆଗରୁ ମୁଁ ତ V2 ଏତେ ଯାଇନଥିଲି। ଯେତେବେଳେ ରସୁଲଗଡ଼ରେ ଆମର V2କୁ ମୁଁ ଯାଇଥିଲି, ଦେଖିଲି ମାନେ ମୋତେ ବହୁତ ପସନ୍ଦ ଆସିଲା। ଏତେ ପସନ୍ଦ ଆସିଲା ଯେ ତାପରେ ମୁଁ ପୁଅକୁ ସେଇଠୁ କହିଲି, ଆମେ ପ୍ରାୟ ନୟାପଲ୍ଲୀରେ ସବୁବେଳେ V2କୁ ଦେଖୁଛୁ, ଦେଖିକି ଏମିତି ପଳେଇଯାଉ, କେବେ ଭିତରକୁ ପଶିନୁ। ମୁଁ ସେଇଠୁ ପୁଅକୁ କହିଲି ଚାଲେ ଆଉ ସମର ସପିଂ କରିଦେବୁ। ଗୋଟେ ତ V2 ଯାଇକି ଦେଖିଲୁ, ଆଉ ଗୋଟେ ମଲ୍କୁ ଯାଇକି ଦେଖିବୁ ସେଠି କେମିତି କ'ଣ ମିଳୁଛି। ଗଲାପରେ ଏତେ ସୁନ୍ଦର, ଏତେ ଭେରାଇଟି ଜିନିଷ ସେଠି ଦେଖିବା ପାଇଁ ପାଇଲି, ମାନେ କେଉଁଟା ଛାଡ଼ିବି କେଉଁଟା ଆଣିବି ମନ ପୁରା ବନେଇ ନେଲି। କିନ୍ତୁ ବଜେଟ୍ ତ ନାହିଁ, ସେମିତି ବଜେଟ୍ ହୁଅନ୍ତା ଯଦି କିଛି ମୋର ଇନକମ୍ ହୁଅନ୍ତା, ମୋର ତ କିଛି ଇନକମ୍ ହେଉନାହିଁ, ଖାଲି ସାରଙ୍କ ଇନକମ୍କୁ ଖର୍ଚ୍ଚ କରିଚାଲିଛି। ତେଣୁ ବଜେଟ୍ ଭିତରେ ଯେତିକ ଆମର ଦରକାର ସେହି ହିସାବରେ ଆମେ ସପିଂ କଲୁ। V2ରେ ଆକ୍ଚୁଆଲି କ'ଣ ହୁଏ ନା, ମୋ ପାଇଁ ତ କିଛି ନାହିଁ, କାହିଁକିନା ମୁଁ ତ ଶାଢ଼ୀ ପିନ୍ଧୁଛି। ଆପଣମାନଙ୍କୁ କହିଥିଲି ଯେ ମୋର ଟିକିଏ ମନ ଦୁଃଖ ହୋଇଯାଇଥିଲା, କାହିଁକିନା V2ରେ ଶାଢ଼ୀ ନଥିଲା। ତେଣୁ ଏଠି ଆସିଥିଲୁ ପୁଅର ସପିଂ କରିବା ପାଇଁ। ଟି ସାର୍ଟ ନେଇଯିବୁ, ଗରମ ଦିନ ଆସିଲାଣି, ତେଣୁ ସିଏ ତ ଯାଉଛି କଲେଜ ଯାଉଛି, ଘରେ ବି ରହୁଛି, ତେଣୁ ସେହି ହିସାବରେ ଆମେ ଟି ସାର୍ଟ ଦେଖିବୁ। ବହୁତ ଭେରାଇଟି ଟି ସାର୍ଟ ଆଉ ସାର୍ଟ ମଧ୍ୟ ପୁରା ବଢ଼ିଆ ସେ ରହିଥିଲା ବଜେଟ୍ ଭିତରେ। ଆପଣମାନେ ଆସିବେ, V2 ତ ବହୁତ ଲୋକ ଆସିଛନ୍ତି ଜାଣିଛନ୍ତି, ଯେଉଁମାନଙ୍କୁ ଜଣା ନାହିଁ ସେମାନେ ଏଇନେ ଜାଣିଯିବେ। ତାପରେ V2 ପଳେଇ ଆସିବେ, ସପିଂ କରିକି ଯିବେ। ଆଉ ଏଇଟା ସମର ସପିଂ, ମାନେ ବଢ଼ିଆ ବଢ଼ିଆ କଲେକ୍ସନ୍ ମଧ୍ୟ ଆମର ଅଛି, ତେଣୁ ଆସିକି ଜଲ୍ଦି ସେ କିଣିକି ନେଇଯାଆନ୍ତୁ। ତା ସାଙ୍ଗରେ ଡିସ୍କାଉଣ୍ଟ ଅଫର୍ ମଧ୍ୟ ରହିଛି। ଆମର ଯିବାର କାରଣ ଆଉ ଗୋଟେ ଥିଲା ଯେ ରିସେଣ୍ଟ ଏବେ ମାନେ ଏପ୍ରିଲ ମେ ଜୁନ୍ ଜୁଲାଇ ପର୍ଯ୍ୟନ୍ତ ମାନେ ଆମର ଦରକାର, ମାନେ ପ୍ରତ୍ୟେକ ମାସକୁ ଗୋଟେ ନୂଆ ଡ୍ରେସ୍ ପୁଅର ଦରକାର, ମୋର ମଧ୍ୟ ତ ଦରକାର, ମୋର ତ ଅଲଗା ସପିଂ ହେବ, ସାରଙ୍କର ମଧ୍ୟ ଦରକାର। ତେଣୁ ଏକାଥରେ ଆମେ ଯେଉଁ ଯାଉଛୁ ମଲ୍କୁ, ଭଲସେ ବୁଲିକି ଦେଖିଦେବୁ, ଏକାଥରେ ଆମର ସପିଂ ବି ହେଇଯିବ। ପ୍ରଥମେ ତ ପୁଅର ମୋର ଯାଇଥିଲୁ, ତେଣୁ ପୁଅ ପୁରା ଦିଲଖୁସ୍ ହେଇକି ରହିଲା, କାହିଁକି ନା ମୁଁ ଯେଉଁଟା ଚଏସ୍ କରେ, ପସନ୍ଦ କରେ, ତାକୁ ମଧ୍ୟ ପସନ୍ଦ ଆସେ। ତାକୁ ରୋକଟୋକ୍ କରିବା ପାଇଁ ତା ପାପା ତ ସାଙ୍ଗରେ ନାହାନ୍ତି, ତେଣୁ କହିଲା ମାମା ଯାହା ଚଏସ୍ କରିବୁ, ସିଏ ବି ତାର ଯାହା ହେଲେ ବି ତାର ତ ନୂଆ ମିଳିଲେ ଗଲା ସରି, ତାର ତ ଆମ୍ବ ଖାଇବା ଦରକାର, ଗୁଟିଲି କାହିଁକି ସେ ଘିନିବ। ତାପରେ ଆମେ ସେଇଟା କୋଲକାତା ବଜାର ମଧ୍ୟ ସେଇଠି ରହିଥିଲା, ଆଉ ଭିତରକୁ ଟିକେ ପଶିଥିଲୁ, ଆମର ତ ଅଲଗା ଜିନିଷ କିଣିବାର ସେମିତି ନଥିଲା। ଆମେ ଯାଇଥିଲୁ କପଡ଼ା ସପିଂ କରିବା ପାଇଁ, ସେଇଟା ସପିଂ ସରିଗଲା, ବାହାରକୁ ବାହାରି ଆସିଲୁ, ଟି ସାର୍ଟ ଖାଲି ନେଇକି ସେଠି ଆସିଲୁ। ତାପରେ ପୁଅକୁ ପଚାରିଲି ଆଉ କ'ଣ କେଉଁଠି ଯିବା, ନାଇଁ ଆଜି ଆଉ ଘରକୁ ପଳେଇବା, ଖରା ବି ହେଲାଣି, ଆଉ କେତେ ବି ବୁଲିବୁ ମଲ୍ରେ, ବୁଲି ବୁଲି କ'ଣ ବା କରିବୁ। ତେଣୁ ଆପଣମାନେ ଯଦି ଆସୁଛନ୍ତି, ଆପଣମାନଙ୍କର ପାଖରେ ଯଦି ରୋକଡ଼ା ବହୁତ ଅଛି, ତାହେଲେ ଖର୍ଚ୍ଚ କରନ୍ତୁ, ଗର୍ମୀକୁ ଏନ୍ଜୟ ମଧ୍ୟ କରିପାରିବେ, ମଜାମସ୍ତି ମଧ୍ୟ କରିପାରିବେ। ସେଠୁ କ'ଣ ହେଲା ନା, ଘରକୁ ଯେତେବେଳେ ଆସିଲା ପରେ ପୁଅ କହିଲା ନା, ତାଙ୍କର କଲେଜରେ କହିଛନ୍ତି ଫର୍ମାଲ୍ ପିନ୍ଧିବା ପାଇଁ, ଆଉ ସେଇଠୁ ତା'ର ୱାନ୍ କଲର୍ର ସାର୍ଟ ଦରକାର। ୱାନ୍ କଲର୍ର ଫୁଲ୍ ସାର୍ଟ ତା'ର ନଥିଲା, ଆସିକି ଘରେ ତୁତୁମେମେ ହେଲା। ମୁଁ କହିଲି ଯଦି ସେଇଟା ତୋର ଦରକାର ଥିଲା ତାହେଲେ ତୁ ଆଗେ କହିଲୁନି। ଆଉ ସେଇଠୁ ସେ ତା ପାପାକୁ କହିଲା, ତା ପାପା କହିଲେ ହଁ ନାହିଁ ତା'ର ଦରକାର କଲେଜରେ ଏବେ, ତେଣୁ ସପିଂ କରିବା ପାଇଁ ଯିବୁ, ପୁଣି କେଉଁଠି ଯିବୁ। ତେଣୁ ମୁଁ ତାକୁ କହିଲି ଯେ ଅମ୍ବର ତ ଆମର ଫାଷ୍ଟ ଅପ୍ସନ୍, ତେଣୁ ଆମେ ଅମ୍ବରକୁ ଯିବୁ, ସେଠି ଆମର ବଜେଟ୍ରେ ପାଇବୁ। ଏଇଟା ଯେଉଁ ଅମ୍ବର ଯାଉଛୁ, ଏଇଟା ଆଗରୁ ମଧ୍ୟ ମୁଁ ୟାର ଭିଡ଼ିଓ ଛାଡ଼ିଥିଲି, ଏଇଟା ଆମର ଅମ୍ଫେଡ଼ ଛକ ଯେଉଁ ଅମ୍ବରଟା, ସେଇଠି ଆମେ ଯାଉଛୁ। କାହିଁକି ନା ସେଠି ବହୁତ କଲେକ୍ସନ୍ ରହିଛି, ଆଉ ତା'ର ଏରିଆଟା ବି ବହୁତ ବଡ଼, ତା ସାଙ୍ଗରେ ବହୁତ ଭେରାଇଟି ମଧ୍ୟ ସେଠି ରହିଯାଇଛି। ଆମେ ଗଲେ ଗୋଟେ ଜାଗାକୁ ଗଲେ ଭେରାଇଟି ଜିନିଷ ଆମେ ପାଇପାରିବୁ, ତେଣୁ ଆମେ ପୁଣି ସାଙ୍ଗ ହୋଇକି ସମସ୍ତେ ବାହାରିଗଲୁ ଅମ୍ବର ସପିଂ କରିବା ପାଇଁ। ଯେତେବେଳେ ଯାଇ ପହଞ୍ଚିଲୁ, ପୁଅ ସେଇଠୁ ମୋତେ ପଚାରିଲା, ଗଲା ମାମା ତୁମେ କ'ଣ ବ୍ଲଗ୍ ବନେଇବ କି?
ଆଉ ତୁମେ ତ ଆଗରୁ ଛାଡ଼ିଛ, ଆଗରୁ ତ ବହୁତ ଅମ୍ବର ବ୍ଲଗ୍ ବନେଇଛ। ବୋଲି ହଁ, ବ୍ଲଗ୍ ବନେଇଛି, ଛାଡ଼ିଛି, ଆଗକୁ ମଧ୍ୟ ଆହୁରି ଛାଡ଼ିବି। କାହିଁକି ନା ଯେଉଁଟା ମୋତେ ପସନ୍ଦ ମୁଁ ସେଇଟା କରିବି। ଆଉ ମୁଁ ଯଦି କିଛି କଲେକ୍ସନ୍ ଦେଖାଉଛି, ଅନ୍ୟମାନେ ମଧ୍ୟ ସୁବିଧା ପାଇପାରିବେ, ଭଲସେ ଆସିକି କିଣି ନେଇପାରିବେ। ମୋତେ ତ ସେମିତି ଏଡ଼୍ କରିବା ପାଇଁ କିଛି ମିଳିନାହିଁ, କିନ୍ତୁ ମୁଁ ଲୋକଙ୍କୁ ମାନେ ସୁବିଧା ବତେଇ ଦେଉଛି, ସହଜର ସୁବିଧାରେ ଯାଇକି ଭଲସେ ନିଜ ସ୍ୱଚକ୍ଷୁରେ ଦେଖିକି ଭଲ ଭଲ ଜିନିଷ ମଧ୍ୟ ସେମାନେ ଆଣିପାରିବେ। ତାପରେ କ'ଣ ହେଲା ନା, ସେଇଠୁ ଆମେ ଯାଇକି ଦେଖିଲୁ, ପୁଅର ଆକ୍ଚୁଆଲି ଦରକାର ୱାନ୍ କଲର୍ରେ ଫର୍ମାଲ ତା'ର ସାର୍ଟ ଦରକାର, ଫୁଲ୍ ସାର୍ଟ। ସେଠି ଯେତେବେଳେ ଦେଖୁଛୁ, ଭେରାଇଟି ତ ରହିଛି, ପସନ୍ଦ ବି ଆସୁଛି, କିନ୍ତୁ ତାଙ୍କର ଯେଉଁ କଲେଜ ଯେଉଁ ପ୍ରକାର ସାର୍ଟ କହିଛି ସେମିତିକା ପାଇବାକୁ ମୁସ୍କିଲ ମଧ୍ୟ ହୋଇଯାଉଛି। ଆକ୍ଚୁଆଲି ଟାଇମ୍ ବି ଆମକୁ ନଥିଲା, କାହିଁକି ନା ଗୋଟେ ଦିନ ପରେ ସିଏ ପୁଣି ଯିବ କଲେଜ, ନିହାତି କିଣିବାର ଅଛି। ସେଇଠୁ ଟାଇମ୍ ଥିଲେ ଆଉ କେଉଁଠିକି ଯାଆନ୍ତୁ, ଖାଲି ତ ତା'ର ଖାଲି ସାର୍ଟ ପ୍ୟାଣ୍ଟ ହେଲେ ହେବନି, ତା ସାଙ୍ଗରେ ଟାଇ ଦରକାର, ବେଲ୍ଟ ଦରକାର, ଜୋତା ଦରକାର, ମାନେ ଫୁଲ୍ କମ୍ପ୍ଲିଟ୍ ପୁରା ମାନେ ସଜ ହେଇକି ଯେମିତି ବରବେଶର ସାଜିକି ଯିବ ବାହାରିକିନା, ସେମିତି କଲେଜକୁ ସିଏ ବାହାରିକି ଯିବ। ଯେହେତୁ କଲେଜରେ ତାଙ୍କର ଏଇ ଫର୍ମାଲ୍ ସାର୍ଟ ପ୍ୟାଣ୍ଟଟି ଦରକାର, ସେଇଥିପାଇଁ ସିଏ କୋଟ୍ ପିନ୍ଧିକି ଆସିଥିଲା। ଦେଲେ କ'ଣ ହେବ ନା, କୋଟ୍ ଭିତରେ କେଉଁ ସାର୍ଟଟା ପିନ୍ଧିଲେ ଭଲ ଦେଖାଯିବ, କେଉଁ ଟାଇଟା ଲଗାଇଲେ ଭଲ ଲାଗିବ, ସେଇ ହିସାବରେ ଆମେ ସେଠି ଦେଖିଲୁ। ଯେହେତୁ ମଲ୍କୁ ଯାଇଛୁ ମାନେ ମୋର ବି ଟିକିଏ ମନ ହୋଇଯାଉଛି, ସାର୍ଙ୍କର ବି ଟିକିଏ ମନ ହୋଇଯାଉଛି ଦେଖିବେ, କିନ୍ତୁ ବଜେଟ୍ ତ ଆମର ସର୍ଟେଜ୍, ବଜେଟ୍ ଭିତରେ ଆମକୁ କିଣିବା ପାଇଁ ପଡ଼ିବ। ଆଗ ଫାଷ୍ଟ ତ ପୁଅର ଦରକାର, ପୁଅର କିଣିସାରିଲା ପରେ ତାପରେ ଆମ ଦୁଇ ଜଣଙ୍କର ହେଲେ ହେଲା, ନହେଲେ ନାହିଁ। ଆଦର୍ଶ ପୁରା ଖୁସମ୍ ଖୁସ୍ ହୋଇଯାଉଛି, କହୁଛି ଯା ଭଲ ହେଲା କଲେଜ କହିଲା ବୋଲି, ଆଉ ମୋର ଏମିତି ସାର୍ଟ ପ୍ୟାଣ୍ଟ କିଣାଗଲା। ମୁଁ ତାକୁ ଗାଳି କଲି, ମୁଁ କହିଲି ଯଦି ତୋର ଏମିତି କଲେଜରେ ଦରକାର ଥିଲା ତାହେଲେ ତୁ ଆଗରୁ ଯେଉଁ ଆମେ ସପିଂ କରୁଥିଲୁ ସେତେବେଳେ କହିଥିଲେ ଭଲ ହୋଇଥାନ୍ତା। ସିଏ କହିଲା ନାଇଁ ସେତେବେଳେ ମୁଁ କେମିତି ଜାଣିବି। ମୁଁ କହିଲି ଜାଣିବୁ କେମିତି, ମାନେ କଲେଜରେ ପାଠ ପଢ଼ୁଛୁ ଆଉ କଲେଜରେ କେଉଁ ଟାଇପ୍ର ସାର୍ଟ ପ୍ୟାଣ୍ଟ ତୋର ଦରକାର ହେବ ସେଇଟା କ'ଣ ତୁ ଜାଣିନୁ କି? ଜାଣିଥିଲେ ବି ସିଏ କହିନି, ତା'ର ଭେରାଇଟି ହୋଇଗଲା। ଆକ୍ଚୁଆଲି ହେଉଛି କ'ଣ ନା, ଏପ୍ରିଲରେ ମୋର ବାର୍ଥଡେ ପଡ଼ୁଛି, ମେରେ ଆମର ଆନିଭର୍ସରୀ ପଡ଼ୁଛି, ଜୁନରେ ସାବିତ୍ରୀ ରହୁଛି, ତାପରେ ରଜ ସଂକ୍ରାନ୍ତି ପଡ଼ୁଛି, ଜୁଲାଇରେ ରଥଯାତ୍ରା ରହୁଛି, ତେଣୁ ଲଗାତାର ଆମର ସପିଂ ଏଇଟା ହୋଇଗଲା। ପୁଣି ଅଗଷ୍ଟରେ ଆମର ପଡ଼ିବ ଗଣେଶ ପୂଜା ପଡ଼ିବ, ତେଣୁ ଆମେ ଯେତେବେଳେ ଯାଉ କିଣିବା ପାଇଁ ଟାଇମ୍ ବି ବେଶୀ ୱେଷ୍ଟ କରୁନୁ, ଟାଇମ୍ ନଷ୍ଟ କରିବାର ନାହିଁ। ତେଣୁ ଯେଉଁ ଟାଇମ୍ରେ ଆମେ ଯାଉଛୁ ଏଇଟା ହେଉଛି ସମର୍ ସପିଂ, ଏଇ ଟାଇମ୍ରେ ଆମେ ଯାଉ। ଏବେ ତ ତା'ର କଲେଜରେ ଦରକାର ହେଲା ବୋଲି ଗଲୁ, ନହେଲେ ବି ଏମିତି ନର୍ମାଲି ଆମର ତ ଏଇ କହିଲି ପୁରା ପ୍ରତ୍ୟେକ ମାସରୁ ଗୋଟେ ଗୋଟେ ନୂଆ ଡ୍ରେସ୍ ହିଁ ଦରକାର ହେବ ତା'ର। ମୋର ବି ଶାଢ଼ୀ ମୋର ତ ଥୁଆ ହୋଇଛି, ଫିର୍ ବି ଯେତେବେଳେ ଗଲି ମନ ବି ଟିକିଏ ହୋଇଯାଉଛି କେଉଁଟା କେଉଁଟା ଟିକିଏ ନେବି ବୋଲି। କଲେଜ ହିସାବରେ ଆମେ କିଣିଲୁ, ନହେଲେ ନର୍ମାଲ ଏମିତି ବି କିଣା ହୋଇଯାଇଥାନ୍ତା। ଏଇଟା ଗୋଟେ ଟାଇମ୍ କିଣା ହୁଏ, ଆଉ ଗୋଟେ ଟାଇମ୍ ଆପଣ ଦେଖିବେ ଯେ ଆମର ଅଗଷ୍ଟ ସେପ୍ଟେମ୍ବର ମାସରେ ପୁଣି ସେଇଟା ପୁରା ସେଲ୍ ଲଗାଯାଏ, ଅଫର୍ ମଧ୍ୟ ସେଇ ଟାଇମ୍ରେ ରହିଥାଏ। ଆଉ ସେଇ ଟାଇମ୍ରେ ବି ଆପଣ ଯଦି ଯାଉଛନ୍ତି ଏକାଥରେ ପୁଣି ଦୁଇ ତିନି ମାସ ପାଇଁ ଏକାଥରେ ସପିଂ କରିକି ନେଇ ଆସିବେ, ଆମେ ବି ପୁଣି ସେଇ ଟାଇମ୍ରେ ଯାଉ। କାହିଁକିନା ଅଗଷ୍ଟରେ ଯେଉଁ ଗଲେ ସେତେବେଳେ ଆମର ଗଣେଶ ପୂଜାଟି ରହିଥାଏ, ତା ସାଙ୍ଗରେ ସେପ୍ଟେମ୍ବରରେ ପୁଅର ବାର୍ଥଡ଼େ ରହିଥାଏ, ଅକ୍ଟୋବରରେ ଦୁର୍ଗା ପୂଜା ରହିଥାଏ, ତାପରେ ଆମର ପ୍ରଥମାଷ୍ଟମୀ, ଏମିତି ଲଗାତାର କରିକିନା ସେତେବେଳେ ବି ଦରକାର ହୋଇଥାଏ। ତେଣୁ ଏକାଥରେ ଆମେ ସପିଂ କରିକି ଘିନି ପଳେଇ ଆସିଥାଉ, ଡିସ୍କାଉଣ୍ଟ ବି ଲାଗିଥାଏ, ସେଲ୍ ବି ରହିଥାଏ। ବହୁତ ଲୋକ କ'ଣ କରନ୍ତି, ସେଲ୍କୁ ପସନ୍ଦ କରନ୍ତି, ମୋତେ ଲାଗେ 95% ସେଲ୍କୁ ଅନେଇକି ରହିଥାନ୍ତି, ଆଉ 5% ସେଲ୍କୁ ତାଙ୍କର ଦରକାର ନଥାଏ। କିନ୍ତୁ ଭାବନ୍ତି, ବହୁତ ଲୋକ ଭାବନ୍ତି ଯେ ସେଲ୍ରେ ଯେଉଁ ଜିନିଷ ଛଡ଼ା ହେଉଛି ସେଇଟା ଭଲ ନୁହେଁ କି ଖରାପ ନା, ନାହିଁ ସେଇଟା ବି ବହୁତ ଭଲ। ଆମେ ଯଦି ଭଲ ଜିନିଷକୁ କମ୍ ଦାମ୍ରେ ପାଇପାରୁଛୁ, ସୁବର୍ଣ୍ଣ ସୁଯୋଗକୁ ଆମର ଉଠାଇ ପାରୁଛୁ, ତାହେଲେ ସେଇଟା ହେଉଛି ବୁଦ୍ଧିମାନର କାମ। ଖାଲି ଅଧିକ ପଇସା ଖର୍ଚ୍ଚ କରିକିନା କିଣିକି ନେଇ ଆସିଲେ କିଛି ଫାଇଦା ନାହିଁ, ଯେ ଆମେ ଦେଖେଇବୁ ଆମେ କିଣିକି ନେଇ ଆସିଲୁ। ଯଦି ଆପଣ ସମୟ ବଞ୍ଚେଇବେ, ଠିକ୍ ସମୟରେ ଯାଇକି ସପିଂ କରିବେ, ଆପଣଙ୍କର ପଇସା ବି ବଞ୍ଚିବ, ତା ସାଙ୍ଗରେ ସମୟ ବଞ୍ଚିବ, ଆଉ ଭେରାଇଟି ଜିନିଷ ପାଇପାରିବେ, ଭେରାଇଟି କଲେକ୍ସନ୍ ପାଇପାରିବେ। ବହୁତ ଜଣଙ୍କର ଥାଏ ଯେ ସେମାନେ ମାନେ ରେଟ୍ ଦେଖେଇବେ, ଏତେ ରେଟ୍ରେ କିଣିଲେ, ଏତେ ଯାଇକି ସପିଂ କଲେ, ମୋତେ ତ ସେଇଟା ପସନ୍ଦ ନାହିଁ। ଆପଣମାନଙ୍କୁ ପସନ୍ଦ କି ପସନ୍ଦ ନୁହେଁ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ, ଯେ ଅଧିକ ପଇସା ଖର୍ଚ୍ଚ କରିକି ଦେଖେ ହେଇକି କିଣିବା ଭଲ ନା ସେଲ୍ରୁ ଯାଇକି ଆମର ଭେରାଇଟି ଜିନିଷ କମ୍ ପଇସାରେ ଆମେ ଆଣିବାଟା ଭଲ, ନିଶ୍ଚୟ କମେଣ୍ଟରେ ଜଣେଇବେ। ତାପରେ ତ ଆମର ସେଠି ତା'ର ସାର୍ଟ କିଣାଗଲା, ପ୍ୟାଣ୍ଟ କିଣାଗଲା, ତା ସାଙ୍ଗରେ ଆମର ଟାଇ ମଧ୍ୟ ନିଆଗଲା, ତାପରେ ତା'ର ରହିଛି ବେଲ୍ଟ ରହିଛି, ଜୋତା ରହିଛି, ପୁଣି ମାନେ ତାଙ୍କର କ'ଣ ପୁରା ରୁମାଲ୍ ବି ଦେଖିବା ପାଇଁ ପଡ଼ିବ, କେମିତିକା ରୁମାଲ୍ ବି ନେଉଛନ୍ତି,
ସେଇଠୁ ଆମେ ଗଲୁ ଶ୍ରୀଲେଦର। ଶ୍ରୀଲେଦରଟା ହେଉଛି ଆମର ପଟିଆରେ, ବହୁତ ଲୋକ ଶ୍ରୀଲେଦରକୁ ପସନ୍ଦ ବି କରିଥାନ୍ତି। ଆମର ତ ପ୍ରଥମରୁ ହିଁ ଶ୍ରୀଲେଦରରୁ ହିଁ ଆଣେ, ଆମେ ଯେଉଁ ଜନପଥରେ ଯେଉଁ ଶ୍ରୀଲେଦର ସେଇଠି ଯାଉ। ଏବେ ତ ରିସେଣ୍ଟ ଆମର ରସୁଲଗଡ଼ରେ ଶ୍ରୀଲେଦର ଗୋଟେ ଇନାଗୁରେସନ୍ ହେଇଥିଲା, ଖୋଲିଥିଲା, ସେଠି ମୁଁ ଯାଇନି। ସାର୍ ଯାଇଥିଲେ କିନ୍ତୁ ସାର୍ କହିଲେ ଯେ ସେଠି ଟିକେ ଅଧିକ ରେଟ୍ କ'ଣ ରହୁଛି ବୋଲି। କିନ୍ତୁ ଆମେ ଯେଉଁ ଜନପଥରୁ ସେଇଠୁ ଆମେ ଶ୍ରୀଲେଦରରୁ ନେଇକି ଆସୁ, ରାଜମହଲ ଛକରେ ଯେଉଁ ରହିଛି ତା ସାଙ୍ଗରେ ଏଇ ଯେଉଁ ପଟିଆ, ତା ସାଙ୍ଗରେ ଏଇ ଯେଉଁ ପଟିଆ ଶ୍ରୀଲେଦର ପ୍ରାୟ ଯାଉ, କାହିଁକିନା ସେ ଟିକେ ଦୂର ହେଇଯାଏ ତ ମୁଁ ଏତେ ଯାଇନି। ସେଠି ଯେତେବେଳେ ସାରଙ୍କର ଦରକାର ହୁଏ ସେ ସେଠି ଯାଇକି ଆଣନ୍ତି, ପୁଅକୁ ସାଙ୍ଗରେ ନେଇକି ଯାଆନ୍ତି। ମୁଁ ବେଳେବେଳେ ଯାଏ, କିନ୍ତୁ ପୁଅ ଏବେ କହିଲେ ନାଇଁ ମାମା ତମେ ଚାଲ, ତମେ ଗଲେ ଭଲସେ ପସନ୍ଦ କରିବ, ନହେଲେ ପାପା ମୋ କଥା ଜମାରୁ ବି ଶୁଣିବେନି, ଆଉ ସିଏ ଯେଉଁଟା କହିବେ ମୋର ପସନ୍ଦ ନଥିଲେ ମଧ୍ୟ ଆଣିବା ପାଇଁ ପଡ଼ିବ। ତେଣୁ ସେଠି ଗଲୁ, ଗଲା ପରେ ପୁଅର ଜୋତା ଦେଖାଗଲା, ତା ସାଙ୍ଗରେ ତା'ର ବେଲ୍ଟ ବି ନେଲୁ, ଟ୍ରଲି ବ୍ୟାଗ୍ ସେଠି ଥିଲା, ତାକୁ ବି ଦେଖି ବହୁତ ପସନ୍ଦ ଲାଗୁଥିଲା। ତା ସାଙ୍ଗରେ ପୁଅ ମୋତେ କହିଲା ମାମା ତମେ ଯେଉଁ ଯାଉଛ ବାହାରକୁ ବ୍ଲଗ୍ ବନେଇବା ପାଇଁ, ମୋବାଇଲ୍ ତୁମକୁ ରଖିବା ପାଇଁ ଅସୁବିଧା ହେଉଛି, ଆଉ ମୁଁ ଯେଉଁ ଗୋଟେ ବ୍ଲାକ୍ କଲର୍ ବ୍ୟାଗ୍ଟି କାନ୍ଧରେ ପକାଉଛି ସେ ବ୍ୟାଗ୍ଟି ବହୁତ ପୁରୁଣା, ଶ୍ରୀଲେଦରରୁ ଆଣିଥିଲି, ଏବେ ସେମିତିକା ଆଉ ବ୍ୟାଗ୍ ମିଳୁନି, ମୋତେ ବହୁତ ପସନ୍ଦ। ତା'ପରେ ଆଦର୍ଶ ମୋତେ କହିଲା ମାମା ଏବେ ଅଣ୍ଟାରେ ସବୁ ବାନ୍ଧିକି ରଖୁଛନ୍ତି ଗୋଟେ, ସେମିତିକା ତୁମେ ଗୋଟେ ନେଉନ, ଦେଲେ ସେଇ ଭିତରେ ତୁମର ମୋବାଇଲ୍ ରଖିଦେବ, ପାଣି ବୋଟଲ୍ ରଖିବ, ଯେତେବେଳେ ବାହାରେ ବ୍ଲଗ୍ ବନେଇବା ପାଇଁ ଯାଉଛ ଦେଲେ ତୁମକୁ ଦୁଇ ହାତ ତୁମର ଖାଲି ହେଇଯିବ, ଆଉ ଏମିତି ଭ୍ୟାନିଟି ଓଳେଇକି ଗଲେ ତୁମକୁ ଅସୁବିଧା ହେଉଛି। ବୋଲେ ହଉ ଦେଖିବା ନେଇଯିବା, କିନ୍ତୁ ସେଇଟା ହେଉଛି କ'ଣ ଡ୍ରେସ୍ ସାଙ୍ଗରେ ଭଲ ଲାଗିବ କି ଜିନ୍ସ ଟପ୍ ସାଙ୍ଗରେ ଭଲ ଲାଗିବ, ଆଉ ଶାଢ଼ୀ ସାଙ୍ଗରେ ତ କେତେ ସୁନ୍ଦର ଲାଗିବ ସେଇଟା ମୁଁ କହିପାରୁନି, ଆଉ ଆପଣମାନେ ଜଣେଇବେ, ମୁଁ ତ ଏବେ ନେଇକି ଯାଉଛି ପିନ୍ଧିବି, ଦେଖିବେ ଆପଣମାନେ। ଯଦି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ମୋ ଚ୍ୟାନେଲ୍କୁ ଏଇନେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟରେ ଜଣାଇବେ ଆପଣଙ୍କୁ ମୋର ଏଇ ସମର ସପିଂ ଭିଡ଼ିଓଟି କେମିତି ଲାଗିଲା, କେଉଁଟା ପସନ୍ଦ ବେଶୀ ଆପଣଙ୍କୁ ଲାଗିଲା। ଯଦି ଭିଡ଼ିଓଟି ପସନ୍ଦ ଆସୁଛି ତାହେଲେ ଲାଇକ୍ କରିନିଅନ୍ତୁ, ଯଦି ଜ୍ୟାଦା ପସନ୍ଦ ଆସୁଛି ତାହେଲେ ସେୟାର୍ କରିଦିଅନ୍ତୁ। ଆକ୍ଚୁଆଲି ବାହାରକୁ ଗଲେ ଆମର ତ ଖିଆପିଆ ହୁଏ, କିନ୍ତୁ ଏଥର କ'ଣ ହେଉଛି ନା ଘରୁ ଖାଇକି ଯାଇଥିଲୁ, ପୁଣି ରୋଷେଇ କରିଯାଇଥିଲେ, ଘରେ ଆସିଲେ ଖାଇବୁ, ସେଇ ଟାଇମ୍ ଭିତରେ ପାଖାପାଖି ମୁଁ 10:30ରୁ ଆମେ ଯାଇଥିଲୁ ସପିଂ କରିବା ପାଇଁ, 1:30 ବେଳକୁ ଘରକୁ ପଳେଇ ଆସିଲୁ, ଆସିଲେ ଆରାମସେ ଘରେ ଖାଇଲୁ, ଆଉ ବାହାରେ କିଛି ଖାଇନୁ, ଦ୍ୱିପହରେ ବାହାରେ ସେମିତି ତ ଖାଇବାର କିଛି ନଥିଲା, ତା ସାଙ୍ଗରେ ଘରକୁ ପଳେଇ ଆସିଲୁ। ସନ୍ଧ୍ୟାବେଳେ ଯାଇଥିଲେ ବାହାରେ କିଛି ଖାଇକି ଆସିଥାନ୍ତୁ। ପୁଅର ତ ସାର୍ଟ ପ୍ୟାଣ୍ଟ କିଣା ହେଇକି ଆସିଲା, ପିନ୍ଧିଲା ପରେ ଥରେ କଲେଜକୁ ପିନ୍ଧିଗଲା, ସେକେଣ୍ଡ ଟାଇମ୍ ଯେତେବେଳେ କଲେଜ କହିଲା ପୁଣି ଫର୍ମାଲ୍ ପିନ୍ଧିକି ଯିବା ପାଇଁ, ସେକେଣ୍ଡ ଟାଇମ୍ ସେ ସେଇଟା ପିନ୍ଧିକି ଗଲା, କିନ୍ତୁ ତା'ର ସାଙ୍ଗମାନେ ଭେରାଇଟି ପିନ୍ଧିକି ଆସିଥିଲେ, ତାକୁ ଭଲ ଲାଗିଲାନି, ମନରେ ଖାଲି କୁନ୍ତୁ କୁନ୍ତୁ ଥିଲା, କହିଲା ମାମା ଆଉ ତମେ କାହିଁକି ଏତେ ଦାମ୍ରେ ଆଣିଲ, ତମେ ଆଉ ଟିକେ ଶସ୍ତାରେ ଆଣିଲଣି, ଆମର ସବୁ ସାଙ୍ଗମାନେ ଯାଇକି ମାର୍କେଟ ବିଲ୍ଡିଂରୁ ନେଇକି ଆସିଛନ୍ତି, ଆଉ ତମେ କାହିଁକି ସେଠିକି ଗଲଣି। ବୋଲି ହଁ ମାର୍କେଟ ବିଲ୍ଡିଂରେ ବି ମିଳୁଛି ଯେ, କିନ୍ତୁ ତୋ ପାଇଁ ଫିଟିଂ ହେବ କି ନାହିଁ, ତା ଆଉ ତତେ ପସନ୍ଦ ଆସିବ କି ନାହିଁ, ସେ କହିଲା ମୋର ପସନ୍ଦ କିଛି ଦରକାର ନାହିଁ, ମୋର ଭେରାଇଟି ଦରକାର। ମୁଁ କହିଲି ବହୁତ ପୂର୍ବରୁ ଆମେ ମାର୍କେଟ ବିଲ୍ଡିଂ ଯାଉଥିଲୁ, ସେଠିକି ନେଇକି କିଣିକି ଆଣୁଥିଲୁ, ଆଉ ବହୁତ ବର୍ଷ ହେଲା ଆଉ ଯାଇନୁ ସେପଟେ, ଦେଖିବା ଚାଲେ ଯାଇଛୁ ଏମିତି ବୁଲିବାଲିକି ଆସୁ, କିନ୍ତୁ କିଛି ଖରିଦାରୀ ସେମିତି କରୁନୁ। ପୁଅକୁ ପୁଣି କହିଲି ଚାଲେ ହଉ ଯିବା, ଯାଇକି ମାର୍କେଟ ବିଲ୍ଡିଂରେ କ'ଣ ଦେଖିବା, ଯଦି ତତେ ପସନ୍ଦ ହେଇଯାଉଛି ଆଉ ନେଇ ଆସିବା। ଆକ୍ଚୁଆଲି ମୋର 1 ମାର୍କେଟ ଯିବାର ପ୍ଲାନିଂ ଥିଲା, ତେଣୁ ପୁଅ ନେଇକି ଗଲା, ମୁଁ କହିଲି ଚାଲେ, କିନ୍ତୁ ମାର୍କେଟ ତ ଆଜି ଗଲୁଣି, ତା'ପରେ ତା'ର ସପିଂ ପାଇଁ ପଶିଗଲୁ। ପଶିଗଲା ପରେ ତା'ର ବହୁତ ପୂର୍ବରୁ ଇଚ୍ଛା ଥିଲା କୁର୍ତ୍ତା ଟିକେ ନେବା ପାଇଁ, ଆଉ ସେଇଠି ମୁଁ କହିଲି ଦେଖେ ଏଇଠି ତ କଲେକ୍ସନ୍ ବହୁତ ଅଛି, ଶସ୍ତା ସୁନ୍ଦର ମଜବୁତ, ଆମର ଯେଉଁଠି ଶସ୍ତା ସୁନ୍ଦର ମଜବୁତ ଆମେ ସେଇଠି ପଶୁ, ଆପଣମାନଙ୍କୁ ଦେଖାଉଛୁ, ଆପଣମାନେ ସେଇଠି ପଶିବେ, ଦେଖିବେ, କିଣିବେ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ପୁଅର କୁର୍ତ୍ତା ଦେଖିଲା ଭଲ ଲାଗିଲା, ସେଠୁ କୁର୍ତ୍ତାଟି ନେଇ ଆସିଲା। ତା'ପରେ ମୁଁ କହିଲି ଯା, ଇଏ ତ ସମର ସପିଂ ସରିଲା ଆଉ ନାହିଁ, ପୁଣି ନେକ୍ସଟ ଟାଇମ୍ ସପିଂକୁ ଆସିବୁ, ଯେତିକି ହେଇଯାଇଛି ସେଥିରେ ଆଡ଼ଜଷ୍ଟ କରେ, ସେଥିରେ ମନ ଖୁସି କର, ଆଉ ବେଶୀ ମନ ବଳାନା। ସେଇଠୁ କିଣାକିଣି ସରିଲା, ଘରକୁ ଘୁରିକି ଆସିବୁ, ଏଠି ବି କିଛି ଖିଆପିଆ ନାହିଁ, କାହିଁକିନା ଖାଇକି ଯାଇଥିଲୁ, ଆସିଲେ ଘରେ ଖାଇବୁ। ଆଦର୍ଶର ସପିଂ ଦେଖିକି ମୋର ଗୋଟେ ଗୀତ ମନେ ପଡ଼ିଯାଉଛି, ବହୁତ ପୁରୁଣା ଗୀତଟି, ସାଲାମେ ତ ସାବନ ଗେୟା ସାବନ କେ ଏସା ତନ ଗେୟା ଏ ସୁଟ ମେରା ଦେଖ ଏ ବୁଟ ମେରା ଦେଖ। ଆଉ ତା'ପରେ ତ ମୋର ମନେ ନାହିଁ, ଆପଣମାନେ ଗୀତଟାକୁ ପୁରା କମ୍ପ୍ଲିଟ୍ କରିଦେବେ। ଇଏ ଥିଲା ଆମର 4-4 ମଲ୍ର ସପିଂର ଭିଡ଼ିଓ, ଆଗକୁ ବି ଆହୁରି ନୂଆ ନୂଆ ମୁଁ ଭିଡ଼ିଓ ଦେଖେଇବି। ବ୍ଲଗ୍ରେ ମୋର ନେକ୍ସଟ ଭିଡ଼ିଓ ରହୁଛି ଖରାଦିନିଆ କେମିତି ପରିବା ଚାଷ କରିବୁ, ଆପଣମାନେ ଜମାରୁ ବି ମିସ୍ କରିବେନି, ସ୍ୱାତି ରୋଷେଇ ବ୍ଲଗ୍ରେ ବନି ରହିବେ, ମୋ ଭିଡ଼ିଓକୁ ଦେଖିବେ। ବର୍ତ୍ତମାନ ମୁଁ ରହିଲି।
ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବାଏ ବାଏ।